ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ ଜଣାଇଲେ କେନ୍ଦ୍ର ସରକାର। ରାଜ୍ୟରେ ଦୁଇ ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର। ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ପାଇଁ ସମ୍ମାନଜନକ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ଦୁଇ ଜଣ ଶିକ୍ଷକ। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷକ ତାପସ କୁମାର ମହାନ୍ତି ଓ ବୌଦ୍ଧ ଜିଲ୍ଲା ସରସରା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବସନ୍ତ କୁମାର ସାହୁଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହାକୁ ନେଇ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କଠାରୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ଉଭୟ ଶିକ୍ଷକ। ଶିକ୍ଷକ ତାପସ କୁମାର ମହାନ୍ତିଙ୍କ ଲିଖିତ ଲର୍ଣ୍ଣିଂ ବେଲ୍ ପୁସ୍ତକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଏହି ପୁସ୍ତକର ଆବଶ୍ୟକତା ଅଭିଭାବକମାନଙ୍କଠାରୁ ପ୍ରେରଣା ପାଇଛି। ଅନେକ ସାଧାରଣ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ପୁସ୍ତକ ନିମନ୍ତେ ମୋତେ ଅନୁରୋଧ କରିଥିଲେ। ତେଣୁ ପୁସ୍ତକର ଆବଶ୍ୟକତା ମୁଁ ଅନୁଭବ କରି ତେଣୁ ଏହିଭଳି ଲର୍ଣ୍ଣିଂ ବେଲ୍ ପାର୍ଟ ୱାନ୍ ପାର୍ଟ ଟୁ ଦୁଇଟି ସଂକଳନରେ ତାହା ପ୍ରକାଶିତ ହୋଇଛି ଏବଂ ଏହା ଓଡ଼ିଶାର ପ୍ରାୟ ଅନେକ ବିଦ୍ୟାଳୟମାନଙ୍କରେ ଏହା ଆଦୃତ ହୋଇଛି। ସେହିପରି ପିଲାଙ୍କୁ ପାଠ ପ୍ରତି ଆକର୍ଷିତ କରିବା ପାଇଁ କଣ୍ଢେଇକୁ ଶିକ୍ଷାଦାନ ମାଧ୍ୟମ କରିଛନ୍ତି ଶିକ୍ଷକ ବସନ୍ତ କୁମାର ସାହୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନୀୟ କଣ୍ଢେଇ ତିଆରି କଳାକୁ ପ୍ରାଧାନ୍ୟ ଦେଇଛନ୍ତି। କଣ୍ଢେଇ ସାହାଯ୍ୟରେ ଶିକ୍ଷାଦାନ ତାଙ୍କୁ ନୂଆ ପରିଚୟ ପ୍ରଦାନ କରିଛି। ସଫଳତା କେବଳ ମୁଁ ନିଜ ପାଇଁ ମୁଁ ନିଜେ ସଫଳତା ଆଣିପାରେନି, ଏହି ସଫଳତା ପାଇଁ ଅନେକ ଲୋକଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଯେମିତିକି ମୋର ସର୍ବପ୍ରଥମେ ମୋର ପ୍ରିୟ ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଇଁ ମୁଁ ସେବା କରି କାମ କରି ଆଜି ଏହି ସଫଳତା ହାସଲ କରିଛି, ସେମାନେ ମୋତେ ଅତ୍ୟନ୍ତ ଭଲ ପାଇବା ହେତୁ ତାଙ୍କର ଭଲ ପାଇବା, ତାଙ୍କ ସ୍ନେହ, ତାଙ୍କର ଆଦର ଆଜି ମୋତେ ଏତିକି ଦୂର ଆଣିପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।